ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ, ଆଜି କରିବା କାଙ୍କଣ ଆଳୁ ତରକାରୀ। ତ ଦେଖନ୍ତୁ, ମୁଁ କାଙ୍କଣ ଆଳୁ ନେଇଥିଲି ଆଉ ତାକୁ କାଟିକି ପରିଷ୍କାର ଭାବରେ ଧୁଆଧୁଇ କରିକିରି ତାକୁ ଦେଖନ୍ତୁ, ମୁଁ ପ୍ରଥମେ ଭାଜି ନେଇଥିଲି। ସେ ଭାଜି ଯାଇଥିଲା। ତାପରେ କିଛି ତେଲ ଆଉ ଡାଲଚିନି ଆଉ ତେଜପତ୍ର, ଜିରା ଆଉ ପିଆଜ ପକାଇ ମୁଁ ଭାଜି ନେଇଥିଲି। ତାପରେ ବାଟି ରଖିଥିବା ଅଦା ଆଉ ରସୁଣକୁ ବି ପକାଇ ନେଇଥିଲି। ତା ଦେହରେ ଦେଖନ୍ତୁ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସାଧା ମସଲା, ହଳଦୀ ସବୁ ପକାଇକି ମୁଁ ତାକୁ କଷି ନେବି। ତାପରେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ମୁଁ କଷି ନେଇଥିଲି ଯେ ଟିକେ ବି ମସଲା ଗନ୍ଧ ନଥିଲା। ତାପରେ ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ତା ଦେହରେ ଟମାଟର ପକାଇବି। କିଛି ସମୟ ମୁଁ ଟମାଟରକୁ ବି କଷି ନେବି ଆଉ ସିଝିବା ପାଇଁ କିଛି ପାଣି ବି ଦେଇଥିଲି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏମିତି କରିକିରି ସବୁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଟମାଟର ସିଝି ଯାଇଛି ଆଉ ମସଲା ବି କଷି ହେଇଯାଇଛି। ଆଉ ଭାଜି ରଖିଥିବା ଆଳୁ କାଙ୍କଣକୁ ବି ମୁଁ ପକାଇକି ତାକୁ କିଛି ସମୟ କଷି ନେବି। ଦେଖନ୍ତୁ, ସୁନ୍ଦର ଭାବରେ ମୋର କଷି ବି ହେଇଗଲାଣି। ତା ଦେହରେ ମୁଁ କିଛି ପାଣି ଦେଇ କିଛି ସମୟ ଘୋରେଇ ଦେବି, କାରଣ ସେ ସିଝିବା ପାଇଁ ତାକୁ ଛାଡ଼ିଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଆଳୁ ଆଉ କାଙ୍କଣ ସିଝି ଯାଇଛି। ମୁଁ ତା ଦେହରେ ବର୍ତ୍ତମାନ ପକାଇ ନେବି ଗରମ ମସଲା ଟିକେ। ତ ଦେଖନ୍ତୁ, ମୋର ଆଳୁ କାଙ୍କଣ ସିଝି ଯାଇଛି। ତା ଦେହରେ ଟିକେ ଗରମ ମସଲା ପକାଇ ନେଲି। ଗରମ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ମୋ ତରକାରୀଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଭାତରେ, ରୁଟିରେ, ଯେଉଁଥିରେ ବି ପାରିବେ ଖାଇପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ରହିଲି, ଜୟ ଜଗନ୍ନାଥ।